ସବୁ ତ ଚଢ଼ିଯାଇଛି ଆମ ହାତରୁ। ହେଲେ ଆମେ ରହିବା କୋଉଠି, ଯିବା କୁଆଡ଼େ? ହେଲେ ସ୍ୱାମୀ, ଯାହା ଆମ ଭାଗ୍ୟରେ ଅଛି ତା ତମେ ନିଶ୍ଚୟ ଭୋଗିବା। ହେଲେ ପ୍ରଭୁଜୀ ସ୍ୱାମୀ, ସେଇ ଗ୍ରାମକୁ ଯାଇ ଆମେ ଭିକ ମାଗିକି ଖାଇବା ସ୍ୱାମୀ। ହଉ ମହାରାଣୀ, ଭିକ ମାଗିକି ଖାଇବା। ପାଣି ଟୋପାଏ ପିଇକି ଆଉ କେତେ ଦିନ ବଞ୍ଚି ରହିବା? ହେ ମୋର ମାଉସୀ, ହେ ମୋର ଦୟାକାରୀ ଭାବରେ, ଆମେ ସ୍ୱାମୀ ସ୍ତ୍ରୀ ଦିଟା ଭୋକ ଉପାସରେ ଦିନ କାଟୁଛୁ। ଆମକୁ କିଛି ଖାଇବାକୁ ଦେଇପାରିବ ମା? ଆମକୁ କିଛି ଭିକ୍ଷା ଦାନ କଲେ ଭଗବାନ ତୁମଙ୍କର ମଙ୍ଗଳ କରିବେ। ভিক্ষা মুঠে দিয়া মাগো করুছি দাইনি, ভোক বিকলরে পেটা, ভোক বিকলরে পেটা চালুছি জানানি, চালুছি জানানি মাগো করুছি দাইনি। এতে বড় দুনিয়ারে কলু হতাশিরি, ভিকারি ভিকারুণী সাজি, ভিকারি ভিকারুণী সাজি কলু তু ভগারি, বিজয় লেখাই ভিক্ষা মোটে দিয়া মাগো করুছি গুহারি গো, করুছি গুহারি।
ପ୍ରଭୁରେ ମୁଁ ସେଇ ଗ୍ରାମକୁ ଯାଇ ଭିକ୍ଷୁକେ ଫେରି ଆସିଛି ମହାରାଣୀ। ହେଲେ ତମେ ଶୁଣ, এই ବଟବୃକ୍ଷ ତଳେ ବିଶ୍ରାମ କର। ମୁଁ ଏଇ ପାଖ ଗ୍ରାମକୁ ଯାଇ ରୋଷେଇ ପାଇଁ ଜାଣିଲି କଥା ସଂଗ୍ରହ କରି ଫେରୁଛି। ଅଛି ସ୍ୱାମୀ। আহারে দৈব তুহি একই কষ্ট দেলো, মানিক রাজাকে কাঠুরিয়া সজেইলো। ধন্য মহাবাহু তুম ইচ্ছা পুরাণ হেও, ধন্য মহাবাহু তুম ইচ্ছা পুরাণ হেও। ফাটিলা কপাল মোর বুড়িলাণী বেলা, তন্টি ছুরি তন্টি কাটে জানতে সকাল। ধন্য ধন্য বিহি লুহরে মো গপ লেখুথিবি, ধন্য ধন্য বিহি লুহরে মো গপ লেখুথিবি। প্রভুজি ରୋଷେଇ ସରିନି ମହାରାଣୀ, ଭୋକରେ ପେଟଟା ଚଳି ଯାଉଛି। ରୋଷେଇ ସରିଯାଇଛି ସ୍ୱାମୀ। ମୁଁ ପାଣି ନେଇକି ଆସୁଛି। ଠାକୁରେ କୋଉ ଜନ୍ମରେ କି ଦୋଷ କରିଥିଲୁ, ଆଜି ଏ ରାଜାରାଣୀଟା ଏତେ ଦୁଃଖ ଶାସ୍ତି ଭୋଗୁଛନ୍ତି। ସ୍ୱାମୀ ପ୍ରଭୁଜି ପାଣି ନିଅନ୍ତୁ ସ୍ୱାମୀ। ଥାଉ ମହାରାଣୀ, ଆଜି ମୋ ଦୁଇ ପୁଅଙ୍କ କଥା ମୋତେ ବେଶୀ ମନେ ପଡ଼ିଯାଉଛି। ମୁଁ ଖାଇବିନି, ପାଣିଟା ତ ସ୍ୱାମୀ ମୋ କଥା ମାନିକି ଖାଇନିଅ ସ୍ୱାମୀ। ପ୍ରଭୁଜି ମନା କରନି। ଖାଇବାନି, ତମେ ଯେତେବେଳେ କହୁଛ ମୁଁ ଖାଇବି। ଠିକ ଅଛି ସ୍ୱାମୀ।
ସଖୀ ଏ ପର୍ଯ୍ୟନ୍ତ ଏ ଦି ଜଣ ମୋହରି ରାଜ୍ୟ ପରିତ୍ୟାଗ କରିନାହାନ୍ତି। କଣ କରିବୁ ବାବୁ? ଭୋକ ଉପାସରେ କେତେ ଦିନ ଏମିତି ବଞ୍ଚିବୁ ବାବୁ? ଓ ସେଥିପାଇଁ ଏ ଘର ସେ ଘର ବୁଲି ଭିକ ମୁଠେ ମାଗିକି ଖାଉଛୁ ବାବୁ। ଆବେ ଏ ହଉଛି ମୋହରି ରାଜ୍ୟ। ମୋହରି ରାଜ୍ୟରେ ଭିକ ମାଗି ଖାଇବା ପାଇଁ ତୁମ ଦି ଜଣଙ୍କର କୌଣସି ସ୍ଥାନ ନାହିଁ, ନାଇଁ କୌଣସି ସ୍ଥାନ। ହେଲେ ଦୁଃଖୀ ଦରିଦ୍ର କେମିତି ବଞ୍ଚିବେ? ମୋହରି ରାଜ୍ୟରେ ଦୁଃଖୀ ଦରିଦ୍ର ଭିକାରୁଣୀ କେହି ନାହାନ୍ତି, କେହି ନାହାନ୍ତି। ଆରେ ଏଇନେ ଭୋକ ଉପାସରେ ରହିଲେ ତତେ କଷ୍ଟ ହଉଛି। ଆରେ ସେଦିନ କଥା ମନେ ପକା, ରାଜସଭା ମଧ୍ୟରେ ଆମ ବେନି ଭାଇଟିକୁ ଯେପରି ଦୁଃଖ ଯନ୍ତ୍ରଣା ଦେଇଛୁ, ସେ କଥାଟା ମୁଁ ମରିଗଲେ ସୁଦ୍ଧା ଭୁଲିବିନି। ମରିଗଲେ ତୁ କଣ ଭାବିଥିଲୁ ତୋହରି ଜ୍ୟେଷ୍ଠ ପୁଅ ଅକ୍ଷୟକୁ ମାଣିକଗଡ଼ ରାଜ୍ୟରେ ରାଜା କରି ନିଷ୍କଣ୍ଟକ ଭାବରେ ରାଜ୍ୟଟାକୁ ଉପଭୋଗ କରି ବୋଲି ଭାବିଥିଲୁ? ଅନ୍ତତଃ ମୁଁ ଜାଣିପାରିବିନି ଚାକି এই ଦି ଜଣଙ୍କ ପାଇଁ ଯୋଉ ଶୁଭ ସମ୍ବାଦଟା ଅଛି ଜଣାଇ ଦିଅ। ତମ ପାଇଁ ଶୁଭ ସମ୍ବାଦ। ଏ ଭିକାରୀ ପାଇଁ ଏ ଶୁଭ ସମ୍ବାଦ ବାବୁ। ତୁମରି ବଡ ପୁଅ ବଡ ପୁଅ ଅକ୍ଷୟ, ତୁମରି ବଡ ପୁଅ ଅକ୍ଷୟକୁ ଆମେ ମାରି ଦେଇଛୁ। ବଡ ପୁଅ ଅକ୍ଷୟକୁ ତମେ ଜୀବନରୁ ମାରି ଦେଇଛ। ମାରି ଦେଇଛୁ। ଅକ୍ଷୟ ଆଉ ଏ ଦୁନିଆରେ ନାହିଁ। ତାକୁ ଠାକୁରେ ରକ୍ଷା କରିବେ। ବଞ୍ଚିଥିଲେ ସିନା ରକ୍ଷା କରିବ। ସେମାନେ କହିବା କଥା କଣ ସତ? ଓ ନାଇଁ ସ୍ୱାମୀ ନାଇଁ। ଅକ୍ଷୟ ମତେ ଛାଡ଼ିକି ଚାଲି ଯାଇପାରିବନି ସ୍ୱାମୀ, ଛାଡ଼ିକି ଚାଲି ଯାଇପାରିବନି। ସେଇମାନେ ମିଛ କହୁଛନ୍ତି ସ୍ୱାମୀ। ଆମେ ଦି ଭାଇ ମିଛ କହୁଛୁ। ଚକ୍ଷୁ ଏମାନଙ୍କୁ ଆଉ ଏମିତି ଛାଡ଼ିବାନି। ଏମିତି ଛାଡ଼ିବାନି। କଣ ଦୁଃଖଟା କେମିତି ଲାଗୁଛି? ଦୁଃଖ କଣ ଏବେ ବୁଝିପାରିଲ? ନିଶ୍ଚୟ ବୁଝିଥିବେ। ରାଜ ସିଂହାସନରେ ବସିଥିଲୁ, ଦୁଃଖଟା କଣ ଜାଣିପାରୁନଥିଲୁ। ଏଇନେ ଦୁଃଖ ଜାଣିଛୁ। ଆରେ ଚକ୍ଷୁ କହିଲି ପରା ଏମାନଙ୍କୁ ଏମିତି ଆଉ ଜମାରୁ ଛାଡ଼ିବାନି। ଏମିତି ଛାଡ଼ିଦେଲେ ପୁଣି କୋଉ ରାଜ୍ୟରେ ଯାଇ ଭିକ୍ଷାବୃତ୍ତି କରି ଜୀବନ ଯାପନ କରିବେ। ଯେମିତି କି ଦ୍ୱାପର ଯୁଗରେ ମହାରାଜ କଂସ ନିଜ ଭଉଣୀ ଦେବକୀ ଆଉ ବସୁଦେବକୁ ବନ୍ଧନ କରି କାରାଗାର ମଧ୍ୟରେ ରଖିଥିଲେ। ଠିକ ସେହିପରି ଏଇ ଭିକାରୀ ଆଉ ଭିକାରୁଣୀକୁ ବନ୍ଧନ କରି କାରାଗାର ମଧ୍ୟକୁ ନେଇଯାଅ। ଆଉ ସେ କାରାଗାର ମଧ୍ୟରେ ଏ ଦି ଜଣ ତାଙ୍କ ନିଜ ଲୁହରେ ନିଜେ ଲେଖିବେ ଗପ। अखिलुह सुख नहीं बंच पी पी बिना दोषे जाता ना जे तेया छिबी अखिलुह सुख नहीं बंच पी पी बिना दोष जाता ना जे तेया छिबी अखिलुह सुख नहीं बंच पी पी बिना दोष जाता ना जे तेया
ବଡ଼ ହରମଜାଦା ରାଜା ସେଦିନ ରାଜସଭାରେ ମଧ୍ୟ ବସି ଯୋଉ ଅପମାନ କରିଥିଲୁ, ଯୋଉ ଦୁଃଖ ଯନ୍ତ୍ରଣା ଦେଇଥିଲୁ, ଆଜି ସେଇ ଦୁଃଖ ଯନ୍ତ୍ରଣା ଆଉ ଅପମାନିତ ହେଇସାରିଛୁ। ଆରେ ତୋ ବଡ଼ ପୁଅକୁ ମାରି ଦେଇଛି ଜୀବନରୁ, ହେଲେ ଏ ଯାଏ ତୋର ସାନ ପୁଅଟା ବଞ୍ଚିକି ରହିଛି। ସଲା କୋଉଠି ଅଛି କେ ଜାଣେ? ତାକୁ ଖୋଜିକି ଜୀବନରୁ ମାରିଦେବାକୁ ହବ। ଆରେ ସେ ସଲାଟା ଯଦି ବଞ୍ଚିଯିବ ତାହେଲେ ମୋ ରାସ୍ତାରେ କଣ୍ଟାଇ ଛିଡ଼ା ହେଇଯିବ। ନା, ଜମା ତାକୁ ଛାଡ଼ିବିନି। ଯାଏ ସେ ସଳା ଭୟର ସନ୍ତାନ।